ନମସ୍କାର ଜୟ ଜଗନ୍ନାଥ ଫ୍ରେଣ୍ଡସ୍ ଫ୍ରେଣ୍ଡସ୍ ମୁଁ ମୋର କମେଣ୍ଟ ବକ୍ସ ଦେଖାଉଥିଲି ଆଜି ତ ମେସେଜ୍ ଜଣେ ସାଙ୍ଗ ମୋତେ କରିଛନ୍ତି ଯେ ଦେଖ ଦେଖ ଚ୍ୟାନେଲରେ ମେସେଜ୍ କରିଛନ୍ତି ଯେ ଭାଇ ଗୋଟେ ଡିପ୍ରେସନ୍ ଉପରେ ଭିଡ଼ିଓ ନିହାତି ଭାବେ ତିଆରି କରନ୍ତୁ କାରଣ ଡିପ୍ରେସନ୍ ବର୍ତ୍ତମାନ ଫ୍ରେଣ୍ଡସ୍ ଇଣ୍ଡିଆର ପ୍ରୋବ୍ଲେମ୍ ନୁହେଁ, ସାରା ବିଶ୍ୱରେ ଡିପ୍ରେସନ୍ ପ୍ରୋବ୍ଲେମ୍ ହୋଇଗଲାଣି। ତ ଡିପ୍ରେସନ୍ ରେଟ୍ ଇଣ୍ଡିଆର ଦେଶରେ ଟୋଟାଲ୍ ବଢ଼ି ବଢ଼ି ଆମର ଚାଲିଛି। ତ ମୁଁ ନେଟ୍ରେ ସର୍ଚ୍ଚ କରିକି ଦେଖୁଥିଲି ପ୍ରତି ମାନେ 100 ଜଣରୁ 6 ଜଣ ଡିପ୍ରେସନ୍ ଶିକାର ହେଉଛନ୍ତି। ଆପଣ ନିଜେ ଦେଖିପାରୁଥିବେ 6.5% ଶିକାର ହେଉଛନ୍ତି ଡିପ୍ରେସନ୍ର। ତ ଏଇଟା କେବଳ ତାଙ୍କର ପ୍ରୋବ୍ଲେମ୍ ନାହିଁ, ସାରା ବିଶ୍ୱରେ ଦେଶର ପ୍ରୋବ୍ଲେମ୍। ତ ଆମେ ଚାଲନ୍ତୁ ନିହାତି ଭାବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ବେଲ୍ ଆଇକନ୍ କ୍ଲିକ୍ କରିବା ଦ୍ୱାରା ଯାହା ବି ଭିଡ଼ିଓ ମୁଁ ଛାଡ଼ିବି ଆପଣଙ୍କ ପାଖକୁ ନିହାତି ଭାବରେ ପହଞ୍ଚିବ। ଆଉ ଏଇ ଚ୍ୟାନେଲରେ ମୁଁ କେବଳ ଲାଇଫ୍ ରିଲେଟେଡ୍ ଜୀବନରେ ଯାହା ବି ପ୍ରୋବ୍ଲେମ୍ ଅଛି ତା ଉପରେ ଭିଡ଼ିଓ କରୁଛି, ଲାଇଫ୍ରେ ଯାହା ପ୍ରୋବ୍ଲେମ୍ ରହିଲା ଏବଂ କ୍ୟାରିୟର ରିଲେସନ୍ସିପ୍ ଉପରେ ଯାହା ପ୍ରୋବ୍ଲେମ୍ ରହିଲା, କ୍ୟାରିୟର ଉପରେ ଯାହା ପ୍ରୋବ୍ଲେମ୍ ରହିଲା, ତ ସବୁ ଜିନିଷ ଉପରେ ମୁଁ ସଲ୍ୟୁସନ୍ ଭିଡ଼ିଓ ତିଆରି କରୁଛି। ତ ବହୁତ ଆମେ ଫ୍ରେଣ୍ଡ ସାଙ୍ଗମାନେ କମେଡ଼ି ଭିଡ଼ିଓ ଦେଖିଲେ, ତ ଆମେ ଯଦି ଆପଣ ଜୀବନରେ କିଛି କରିବାକୁ ଚାହୁଁଛନ୍ତି, ଜୀବନରେ କିଛି ନଲେଜ୍ ନେବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ, ଆପଣ ଭଲରେ କାମରେ ଆସିବ। ତ ମୋ ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ, ଚ୍ୟାନେଲ ଷ୍ଟାର୍ଟ କରିବା ଭିଡ଼ିଓଟି। ଫ୍ରେଣ୍ଡସ୍, ପ୍ରଥମେ ଆମେ ଜାଣିବା ଡିପ୍ରେସନ୍ କ'ଣ। ଡିପ୍ରେସନ୍ର ଖାଣ୍ଟି ଓଡ଼ିଆରେ ଆମେ କହିବାକୁ ଗଲେ ଡିପ୍ରେସନ୍ ହେଉଛି ମାନସିକ ଚିନ୍ତାଧାରା, ମାନସିକ ଚିନ୍ତା। ତ ମାନସିକ ଚିନ୍ତାର ଯେଉଁ ମାନସିକ ଯନ୍ତ୍ରଣା ହୋଇଥାଏ ସେଇଟାକୁ ଡିପ୍ରେସନ୍ ଖାଣ୍ଟି ଓଡ଼ିଆରେ କୁହାଯାଏ। ତ ଡିପ୍ରେସନ୍ କେଉଁଠୁ ଆସିଥାଏ ପ୍ରଥମେ ଜାଣିବା, କେମିତି ହୋଇଥାଏ। ତ ଡିପ୍ରେସନ୍ ଯେଉଁମାନେ ଆଶ୍ଚର୍ଯ୍ୟର କଥା, ଡିପ୍ରେସନ୍ ହେଉଥିବା ମଣିଷ କେବେ ଜାଣିପାରିନଥାଏ ସେ ଡିପ୍ରେସନ୍ରେ ଅଛି ବୋଲି, ମାନସିକ ଚିନ୍ତାଧାରା ମାନସିକ ମାନେ ଯନ୍ତ୍ରଣାରେ ଅଛି ବୋଲି ସେ ଜାଣିପାରିନଥାଏ ଡିପ୍ରେସନ୍ ସେ ଶିକାର ହୋଇସାରିଛି ବୋଲି। ତ ଡିପ୍ରେସନ୍ଟା କେମିତି ହୋଇଥାଏ, କେମିତି ଆସିଥାଏ, ତ ପ୍ରଥମେ ତ ଆମେ ଜାଣିବା। ପ୍ରଥମ ପଏଣ୍ଟ ରହୁଛି ଡିପ୍ରେସନ୍ ଆସିଥାଏ ନ୍ୟାରୋ ମାଇଣ୍ଡ ଆପ୍ରୋଚ୍ରୁ, ମାନେ ସଂକୀର୍ଣ୍ଣ ଚିନ୍ତାଧାରାରୁ ଆସିଥାଏ ଡିପ୍ରେସନ୍। ସଂକୀର୍ଣ୍ଣ ଚିନ୍ତାଧାରା କ'ଣ ନା, ଯେମିତି ମୁଁ ଦେଖୁଥିଲି ରିପୋର୍ଟ, ଆମେ ଦେଖୁଥିଲି ସୁଶାନ୍ତ ସିଂ ରାଜପୁତଙ୍କର ଡିପ୍ରେସନ୍, ସେ ତାକୁ ଆଟାକ୍ କରିଦେଇଥିଲା ଡିପ୍ରେସନ୍, ସେ ଗୋଲି ଖାଉଥିଲେ। ଡେଥ୍ କିପରି ହେଲା ମୁଁ କହିପାରିବିନି, ଡେଥ୍ କେମିତି ହେଲା କ'ଣ ନାହିଁ ଆପଣ ନ୍ୟୁଜ୍ ଦେଖି ଜାଣିପାରିବେ। ତ ଡିପ୍ରେସନ୍ କେମିତି ତାଙ୍କର ଥିଲା, ସେ ଡିପ୍ରେସନ୍ ପାଇଁ ଗୋଲି ଖାଉଥିଲେ, ମାନେ ବଟିଆ ଖାଉଥିଲେ ଡିପ୍ରେସନ୍। ତ ଡିପ୍ରେସନ୍ କେମିତି ହୋଇଥିଲା ତାଙ୍କୁ, ସେ ଗୋଟେ ନ୍ୟାରୋ ମାଇଣ୍ଡ ଆପ୍ରୋଚ୍ ଚିନ୍ତା କରୁଥିଲେ। ମୁଁ ରିପୋର୍ଟରେ ଯାହା ପଢ଼ିଲି, ସେ ନ୍ୟୁଜ୍ରୁ ଦେଖୁଥିଲି, ଆର୍ଟିକେଲ୍ ଦେଖୁ ବୁଝିକି କହୁଛି ଆପଣଙ୍କୁ, ସେ ନ୍ୟାରୋ ମାଇଣ୍ଡ ଆପ୍ରୋଚ୍ରେ ଚିନ୍ତା କରୁଥିଲେ। ନ୍ୟାରୋ ମାଇଣ୍ଡ ମାନେ ସଂକୀର୍ଣ୍ଣ ଚିନ୍ତାଧାରା କ'ଣ ନା, ଗୋଟେ ଜିନିଷକୁ ଗୋଟେ ସଂକୀର୍ଣ୍ଣ ଭାବରେ ଚିନ୍ତା କରିବା, ସଂକୀର୍ଣ୍ଣ ଭାବରେ ମାନେ ଏତେ, ଗୋଟେ ହେଲା ନ୍ୟାରୋ, ଗୋଟେ ହେଲା ବ୍ରଡ୍ ଆପ୍ରୋଚ୍, ଗୋଟେ ସଂକୀର୍ଣ୍ଣ ଚିନ୍ତା କରିବା। ଯାହା ହେଲା ମାନେ ମନେକର ତାଙ୍କୁ ସେ ଗୋଟେ ମେସେଜରେ ମୁଁ ଦେଖୁଥିଲି, ସେ ମେସେଜରେ ଲେଖିଛନ୍ତି ଯେ ନୋବଡ଼ି ଲାଇକ୍ସ ମି, ଯେଉଁଠି ଦେଖିବ ସବୁବେଳେ ଲେଖିଛନ୍ତି ନୋବଡ଼ି ଲାଇକ୍ସ ମି। ତ ସେ ତାଙ୍କ ମାଇଣ୍ଡରେ ସଦାବେଳେ ରହିଲା ନୋବଡ଼ି ଲାଇକ୍ସ ମି, କାରଣ ତାଙ୍କୁ ଜଣେ କେଉଁଠି ଟ୍ୱିଟ୍ କରିଦେଇଥିଲା, ଜଣେ ଲେଡ଼ିଜ୍ଟା ତାଙ୍କୁ ଲେଖିଥିଲା ଯେ ତା ଫିଲ୍ମଟା ଆପଣଙ୍କର ଭଲ ଲାଗୁନି, ଫିଲ୍ମ ଆପଣ ଭଲ ନୁହଁ, ଆଇ ଡୋଣ୍ଟ ଲାଇକ୍ ୟୁ, ଜଣେ ଲୋକ ଲେଖିଥିଲା ବୋଲି ଜଣେ ତାଙ୍କର ଫ୍ୟାନ୍ ଏମିତି କମେଣ୍ଟ କରିଦେଲା। ଏମିତି କିଏ କେଉଁଠି ଗଲେ, କେଉଁଠି କିଏ କେତେବେଳେ କମେଣ୍ଟ କରିଦିଅନ୍ତି, ଆଭଏଡ଼ କରନ୍ତି ତାଙ୍କୁ ପ୍ରାୟ ଇଣ୍ଡଷ୍ଟ୍ରିରେ, ଫିଲ୍ମ ଇଣ୍ଡଷ୍ଟ୍ରିରେ। ତ ତାଙ୍କୁ ଏକ୍ଜାମ୍ପଲ୍ ଦେଇକି ମୁଁ ରିଅଲ୍ ଲାଇଫ୍ କଥା କହୁଛି, ଆପଣ ସେଇଟାକୁ ରିଲେଟ୍ କରିପାରୁଥିବେ ଆପଣଙ୍କ ଲାଇଫ୍କୁ ନେଇକି, ସମସ୍ତଙ୍କ ଲାଇଫ୍କୁ ନେଇକି। କେଉଁଠି କ'ଣ ଆମର ଯଦି ପ୍ରୋବ୍ଲେମ୍ ହେଲା କି ଆମକୁ କ'ଣ କହିଲେ, ଆମେ ସେଇଟା ଗୋଟେ ନ୍ୟାରୋ ମାଇଣ୍ଡ ଆପ୍ରୋଚ୍ ଦେଖୁଛୁ, କେବଳ ଏଇଟା ହିଁ ଏଇଟା। ଯେମିତି କୂଅର ଯେମିତି ମେଣ୍ଢକ, କୂଅର ଯେମିତି ଆମର ବେଗ, ସେ କେବଳ କୂଅଟାକୁ ଦେଖିଥାଏ, କୂଅ ଚାରିପଟେ ଦେଖିଥାଏ, ଆଉ ଟୋଟାଲ ଦୁନିଆ ଦେଖିପାରିନଥାଏ। ସେଇଭଳିଆ ନ୍ୟାରୋ ମାଇଣ୍ଡ ଗୋଟେ ସଂକୀର୍ଣ୍ଣ ଚିନ୍ତାଧାରାରେ ମଣିଷ ପଳାଏ। ତ ସଂକୀର୍ଣ୍ଣ ଚିନ୍ତା ସେ କେବଳ ସେଇ ଗୋଟିଏ କଥା, ମୋତେ ନୋବଡ଼ି ଲାଇକ୍ ମି, ନୋବଡ଼ି ମୋତେ କିଏ ପସନ୍ଦ କରେ, ମୋତେ କିଏ, କିଛିଟା ଲୋକ ଯଦି ତାଙ୍କୁ ପସନ୍ଦ କଲେ, କିଛିଟା ଲୋକ ଯଦି ଆଭଏଡ଼ କଲେ, ସେ ତାଙ୍କରି କଥା ସବୁବେଳେ ମାଇଣ୍ଡରେ ଭାବି ଚାଲିଲେ, ସବୁବେଳେ ମାଇଣ୍ଡରେ ଭାବି ସେଇ ଲୋକମାନଙ୍କ କଥା ଭାବିଲା। ସେ ଭାବିପାରିଲେ ନାହିଁ ତାଙ୍କର ଏତେ ଫ୍ୟାନ୍ ଅଛନ୍ତି, କେତେ ଝିଅ, କେତେ ପୁଅ ତାଙ୍କୁ ପସନ୍ଦ କରୁଛନ୍ତି, କେତେ ଫ୍ୟାନ୍ ଅଛନ୍ତି, କରୋଡ଼ ଫ୍ୟାନ୍ ଅଛନ୍ତି, ସେମାନଙ୍କ କଥା ନ ଭାବି ସେ ଗୋଟିଏ ନ୍ୟାରୋ ଆପ୍ରୋଚ୍ ରହିଲେ, ସଂକୀର୍ଣ୍ଣ ଚିନ୍ତାଧାରା ରହିଲେ। ସମସ୍ତେ ଜୀବନରେ ସେଇଭଳିଆ କରିଥାନ୍ତି, ସେମିତି ହିଁ ଡିପ୍ରେସନ୍ ଆସିଥାଏ। ଯେମିତି ଆମେ ଯଦି ସଂକୀର୍ଣ୍ଣ ଚିନ୍ତାଧାରା ରହିବା, ଗୋଟିଏ ଆଡ଼ି କେବଳ ସଂକୀର୍ଣ୍ଣ ଆଉ ଛୋଟ ଆକାରରେ ଚିନ୍ତା କରିବା, ତାହେଲେ ସେମିତି ହେବ। ଯଦି ଆମେ ଟୋଟାଲ ବଡ଼ ଆକାରରେ, ବ୍ରଡ଼ ମାଇଣ୍ଡରେ ଚିନ୍ତା କରିବା, ତ ଦୁନିଆ ଟୋଟାଲ ହୋଲିଷ୍ଟିକ୍ ଆପ୍ରୋଚ୍ରେ ଦେଖିବା, ହୋଲ୍ରେ ଦେଖିବା, ତ ଆମକୁ ଚିନ୍ତା କୌଣସି ପ୍ରକାର ଆସିବନି ଡିପ୍ରେସନ୍। ତ ଆମେ କ'ଣ ଭାବିଥାଉ ଯେ ଆମକୁ ପ୍ରଥମେ ସବସେ ବଡ଼ ରୋଗ କ୍ୟା କେଙ୍ଗେ ଲୋକ, ତ ଆମେ ଲୋକଙ୍କ କଥା ଚିନ୍ତା କରିଥାଉ। ଲୋକ ଯଦି କିଏ ଆମକୁ କ'ଣ ଗୋଟେ କହିଦେଲା, ଆମେ ସେଇ କଥାଟା ମାଇଣ୍ଡରେ ଭାବି ଚାଲିଥାଉ, 10 ଦିନ 15 ଦିନ ସେଇ କଥା ଭାବିଥାଉ। କିଏ ମୋତେ ପସନ୍ଦ ନକଲା, କିଏ ଲାଇକ୍ ନକଲା, କିଏ ଘୃଣା କଲା, କିଏ କ'ଣ କହିଲା, ତୋ ଲାଇଫ୍ ଏଇଆ, ତୋ ଲାଇଫ୍ ପ୍ରୋବ୍ଲେମ୍, ଏଇଟା ଏଇଟା ସେଇଟା, ତୁ ଏମିତି ପିଲାଟେ, ତୁ ସେମିତି ପିଲାଟେ, ଆମେ ସେଇ କଥା ଭାବି ଚାଲୁଛୁ। ଆମେ ତା ଚିନ୍ତାଧାରାକୁ କେବେ କୋଶ୍ଚିନ୍ କରୁନି, ଆରେ ସିଏ କ'ଣ କହିଲା, ଭାଡ଼ ମେଜା, ସିଏ କ'ଣ କହିଲା, ସିଏ ତା ଚିନ୍ତାଧାରା ସେଇଟା, ସେଇଟା ମୁଁ ନୁହଁ। ସଦାବେଳେ ସାଙ୍ଗ ଭାବୁଥିବେ ଯେ ସେଇଟା ମୁଁ ନୁହଁ ବୋଲି, କିଏ କ'ଣ କହିଲା କ'ଣ ନାହିଁ, ମୋର ସେଇଟା କେବେ ଭାବିବନି। ତ ସେଇଟା ସମସ୍ତେ ସେଇଟା ହିଁ ଭାବିକି ଡିପ୍ରେସନ୍ ଶିକାର ହୋଇଥାନ୍ତି। ଆପଣ ବାହାର ଲୋକଙ୍କ ଦୃଷ୍ଟିରେ ନିଜକୁ ଦେଖୁଛନ୍ତି, ବାହାର ଲୋକ କ'ଣ ଚିନ୍ତା କଲେ, ବାହାର ଲୋକ କେମିତି ଦେଖୁଛନ୍ତି, ଆପଣ ତାଙ୍କ ଦୃଷ୍ଟିରେ ନିଜକୁ ଦେଖୁଛନ୍ତି, ମୋର ଏଇଟା, ମୋର ସେଇଟା, ମୋର ଏମିତି ହେଇଗଲା, ମୋର ସେମିତି ହେଇଗଲା। ତ ତା'ପରେ ଆମର ଗୋଟେ ରିପିଟେଡ଼୍ ଥଟ୍ସ,
ସବୁବେଳେ ମାଇଣ୍ଡରେ ଦେଖିବେ ରିପିଟେଡ୍ ଗୋଟେ କଥା ବାରମ୍ବାର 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 ଚିନ୍ତା କରିବା ଦ୍ୱାରା ବି ଆମର ଡିପ୍ରେସନ୍ ଆସିଥାଏ। ବାରମ୍ବାର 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 ସେଇ କଥାଗୁଡ଼ା ଚିନ୍ତା କରିବା, ଏହା ଛୋଟ କଥା, ଏ ହେଲା ସେ ହେଲା, ଏଇ ପ୍ରୋବ୍ଲେମ୍ ସେ ପ୍ରୋବ୍ଲେମ୍, ସବୁ ସେଇ ଯାହା ବି ଗଣ୍ଠି ଗୁଡ଼ା ମାଇଣ୍ଡ ଯେତେ ବାନ୍ଧି ଚାଲିବ ସେତେ ସେତେ ପ୍ରୋବ୍ଲେମ୍ ହେବ। ତ ସେ ଗଣ୍ଠି ଗୁଡ଼ା ଫିଙ୍ଗି ଦେବା ଟୋଟାଲ୍ ହେବ। ତ ଗଣ୍ଠି ଗୁଡ଼ା ଯେତେ କ୍ଲିଅର୍ କରି ଚାଲିବା, ମାଇଣ୍ଡ ଫ୍ରି ରଖିବା, ବୁଲାବୁଲି କରିବା, ଫ୍ରେଣ୍ଡସିପ୍ କରିବା, ସାଙ୍ଗସାଥି କରିବା, ହଁ ଟିକେ ଏକ୍ସରସାଇଜ୍ କରନ୍ତୁ। ଫିଜିକାଲ ଏକ୍ସରସାଇଜ୍ ମଧ୍ୟ ମାଇଣ୍ଡକୁ ଟିକେ ରିଲାକ୍ସ କରିଥାଏ, ମାଇଣ୍ଡକୁ ଆକ୍ଟିଭ୍ କରିଥାଏ। ଫିଜିକାଲ ଏକ୍ସରସାଇଜ୍ ଡେଲି କିଛି କରନ୍ତୁ, ଡେଲି କିଛି ମେଡିଟେସନ୍ କରନ୍ତୁ, ମାନେ ଧ୍ୟାନ କିଛି କରନ୍ତୁ, ଟିକେ ଯୋଗ ବ୍ୟାୟାମ କରନ୍ତୁ ଡେଲି କିଛି ନା କିଛି, ଆଉ କିଛି ସ୍ପିରିଚୁଆଲି ବୁକ୍ସ ଟିକେ ହାଲକା ଟିକେ ବୁକ୍ସ ଟିକେ ପଢ଼ାପଢ଼ି କରନ୍ତୁ। ଆଉ ଆପଣଙ୍କୁ ଯେଉଁଥିରେ ରୁଚି ଅଛି ସେଇ ଜିନିଷଗୁଡ଼ା କରନ୍ତୁ, ଯେଉଁଟା ଇଣ୍ଟରେଷ୍ଟ ଲାଗୁଛି ସେଇ ଜିନିଷ ଉପରେ କରନ୍ତୁ। ଗେମ୍ ଖେଳିବ ଯଦି ଇଣ୍ଟରେଷ୍ଟିଂ ଗେମ୍ ଖେଳିଦେବେ, ଟିକେ ଭିଡ଼ିଓ ଟିକେ ତିଆରି କରିବାକୁ ଯଦି ଇଚ୍ଛା ଅଛି ତ ଆପଣ ଭିଡ଼ିଓ ଆପ୍ସ ଅଛି ତା ଦେହରେ କରିବେ। ତ ଯାହା ବି ଆପଣଙ୍କୁ ଇଣ୍ଟରେଷ୍ଟ ଟିକେ ଟିକେ ରହୁଛି ସେଇ ଜିନିଷ ଉପରେ ଇଣ୍ଟରେଷ୍ଟ, କୁକିଂ କରିବା ଟିକେ କୁକିଂ ଟିକେ କରିଦେବେ, ଟିକେ କାମ କିଛି କରନ୍ତୁ ଡେଲି, କିଛି ନା କିଛି କାମ କରନ୍ତୁ, ଘର କାମ କରନ୍ତୁ, ପରିବା କିଣା ସପିଂ କରନ୍ତୁ, ମାର୍କେଟକୁ ଯାଆନ୍ତୁ। ତ ନିଜକୁ ବିଜି ରଖନ୍ତୁ, ଯେତେ ନିଜକୁ ବିଜି ରଖିବେ ମାଇଣ୍ଡ ଫ୍ରି ରହିବ, ଆଉ ଆକ୍ଟିଭ୍ ରଖନ୍ତୁ ନିଜକୁ ପୁରା। ଆଉ ନିଜକୁ ରିଲାକ୍ସ କରିବା ପାଇଁ ହେଲେ ଏଣ୍ଟରଟେନମେଣ୍ଟ କିଛି କରନ୍ତୁ, ଆଉ ଟିକେ ମେଡିଟେସନ୍ ଧ୍ୟାନ କରନ୍ତୁ, ସ୍ପିରିଚୁଆଲିଟି ବୁକ୍ସ କିଛି ପଢ଼ନ୍ତୁ, ଆଧ୍ୟାତ୍ମିକତାରେ ଟିକେ ଆଧ୍ୟାତ୍ମିକ ନଲେଜ୍ ଟିକେ ନିଅନ୍ତୁ, ଯେକୌଣସି ଆଧ୍ୟାତ୍ମିକ ମାର୍ଗରେ ହେଉ, ଯେକୌଣସି ମୁଁ ମାର୍ଗର ନାଁ ନେବିନି, ଯେକୌଣସି ମାର୍ଗ ଟିକେ ସେଇ ନଲେଜ୍ ନିଅନ୍ତୁ, ଠିକ୍ ଅଛି। ତ ଆପଣ ଏଭଳି ଭାବରେ ରିଲାକ୍ସ ହୋଇପାରିବେ, ମାଇଣ୍ଡକୁ ଶାନ୍ତ ରଖିପାରିବେ, ଭଲ ରଖିପାରିବେ, ମାଇଣ୍ଡକୁ କୁଲ୍ ରଖନ୍ତୁ, ବିନ୍ଦାସ୍ ରୁହନ୍ତୁ। କେତେ ହତାଶରେ ଅଛନ୍ତି ଲୋକମାନେ, ତ ବହୁତ ପ୍ରୋବ୍ଲେମ୍ରେ ଅଛନ୍ତି ଲୋକମାନେ, ତ ଆମର ସେ ଛୋଟ ଛୋଟ ପ୍ରୋବ୍ଲେମ୍ ଛୋଟ ଛୋଟ ଦେଖି ଆମେ ଚିନ୍ତା କରିବାନି, ତାକୁ କେମିତି ତା ସଲ୍ୟୁସନ୍ ବାହାର କରିବା ସେଇଟା ଦେଖିବା ସଦାବେଳେ, ଠିକ୍ ଅଛି। ତ କେବେ ଧରିବାର ନାହିଁ, ଛୋଟ ଛୋଟ କଥାରେ କେବେ ସିରିୟସ୍ ହେବାର ନାହିଁ, ମନକୁ ସିରିୟସ୍ ନେବାର ନାହିଁ, କୌଣସି କଥା ଯାହା ହେଲା ହଉ ଓକେ ଠିକ୍ ଅଛି, ସିରିୟସ୍ ନେଇଯାଉଛେ, ଇମୋସନାଲି ହେଇଯାଉଛେ, ତ ସେଇଟା ଟୋଟାଲ ସେମିତି କିଛି ହେବାର ନାହିଁ। ତ ବୁଝିପାରିଲେ ତ, ତ ସିରିୟସ୍ଲି କୌଣସି କଥାକୁ ନିଅନ୍ତୁନି। ଲୋକମାନଙ୍କ ଏଇଠି ଦେଖିବାର ଅଛି ଯେ ଲୋକମାନଙ୍କର ବି କିଛି ଭୁଲ ନଥାଏ, ଲୋକମାନେ ସେୟା ଜଜ୍ କରିଥାନ୍ତି ଯାହା ସିଏ ଦେଖିଥାନ୍ତି, ଯାହା ସିଏ ବୁଝିଥାନ୍ତି, ତାଙ୍କର ଯେତିକି ବୁଝିବା ଶକ୍ତି, ଆଉ ଲୋକମାନେ ସେୟା ଜଜ୍ କରିଥାନ୍ତି ଯାହା ତାଙ୍କ ସହିତ ଘଟିଥାଏ, ଯାହା ଯାହା ଏକ୍ସପିରିଏନ୍ସ ସବୁ ହେଇଥାଏ, ସେ ସେୟା ଦେଖିଲେ ସେୟା ବୁଝିଲେ ସେ ସେୟା ଜଜ୍ କଲେ, ତ ତାଙ୍କର ସେଥିରେ କିଛି ଭୁଲ ନାହିଁ। ଆପଣ କାହା ଦୃଷ୍ଟିରେ ନିଜକୁ ଦେଖନ୍ତୁ ନାହିଁ। ଆଉ ଗୋଟେ କଥା ହେଉଛି, ନିଜ ଦୃଷ୍ଟିରେ ବି ଆମେ ଦେଖିଥାଉ ନିଜକୁ, ଯେ ମୋ ଲାଇଫ୍ରେ ଯାହା ଯାହା ପ୍ରୋବ୍ଲେମ୍ ରହିଲା, ମୋତେ ମନେ କରେ 20 ବର୍ଷ, 20 ବର୍ଷ ଭିତରେ ଯାହା ଯାହା ପ୍ରୋବ୍ଲେମ୍ ରହିଛି, ମୋତେ ଏଇ ଲୋକ ସେଇଆ କହୁଛି, ଏଇ ଲୋକ ଇଏ କହୁଛି, ତ 20 ବର୍ଷର ମେମୋରିଟା ଆମ ମାଇଣ୍ଡରେ ଅଛି ସ୍ଥଗିତ ହୋଇ। ତ 20 ବର୍ଷ ଭିତରେ ମୁଁ ଯାହା ହଡ଼ଲ୍ସ ହେଇଛି, ଖାଲଢିପ ଯାହା ବି ପ୍ରୋବ୍ଲେମ୍ ହେଇଛି, ମୁଁ ସେଇଗୁଡ଼ା ମୋ ମେମୋରି ରହିଲା। ତ ଯାହା କ'ଣ ଭଲ ହେଇଛି ମୁଁ ସେଗୁଡ଼ା ମେମୋରିରେ ଆମେ ଦେଖୁନି, ତ ଯାହା ଖରାପଟା ହେଇଛି ସେଇଗୁଡ଼ାକୁ କେବଳ ମାଇଣ୍ଡରେ ଚିନ୍ତା କରିକି ରିପିଟ୍ରେ ଚାଲୁଛି ମାଇଣ୍ଡଟା। ତ ସେ ଡିପ୍ରେସନ୍ର କଥା ଲୋକଙ୍କ କଥା କହୁଛି, ଡିପ୍ରେସନ୍ ଯେଉଁମାନେ ହେଇଥାଏ, ତ ସେ ନେଗେଟିଭ୍ ଥଟ୍ ଗୁଡ଼ା କେବଳ ଦେଖନ୍ତି, ତ ନେଗେଟିଭ୍ ଦେଖନ୍ତି ଯାହା ଯାହା ପ୍ରୋବ୍ଲେମ୍ ହେଇଯାଇଥାଏ ସେଇଗୁଡ଼ାକ କେବଳ ଦେଖନ୍ତି, ମାଇଣ୍ଡ ସେଇଟା ଚିନ୍ତା କଲେ ଏଇଟା ହେଲା ସେଇଟା ହେଇଥିଲା ସେଇଟା ହେଇଥିଲା, ତମ 20 ବର୍ଷର ମେମୋରି ବେଶୀ ସେଇଟା ନିଜକୁ ଦେଖୁଛେ, ତ ସେଗୁଡ଼ା ନୁହଁ, ସେ ମେମୋରି ହେଲା ମିଛ, ସେଇଟା ମିଥ୍ୟା, ସେ ଯେଉଁ ସରିଯାଇଛି ସେସବୁ, ସେ ଛାଡ଼ିଦିଅ ସେଗୁଡ଼ା ସବୁ। ତ ଆମେ ଦେଖିବା ସେ ମେମୋରି ବେଶୀ ସେ ନିଜକୁ ଜଜ୍ କରନ୍ତୁ ନାହିଁ, ବାହାର ଲୋକ ହିସାବରେ ନିଜକୁ ବି ଜଜ୍ କରନ୍ତୁ ନାହିଁ, ଭାଇ ତୁ ମୁଁ ତୁ ସବୁବେଳେ ଏମିତି ଭାବିବ, ଲୋକମାନଙ୍କ କଥା କିଏ କ'ଣ କହିବେ, କେତେ ସାଙ୍ଗ ଅଛନ୍ତି ଆମକୁ ଭଲ ବି କହୁଛନ୍ତି, କେତେ ସାଙ୍ଗ ଅଛନ୍ତି ଖରାପ କହୁଛନ୍ତି, ତାହେଲେ କେଉଁଟା ସତ୍ୟ, ସେଇଟା କେଉଁଟା ସତ୍ୟ, ତେଣୁକରି ସେ ଯିଏ ଯାହା ନଜରରେ ଯାହାକୁ ଦେଖିଲା ତାଙ୍କୁ ସେଇଭଳିଆ ଲାଗିବ। ତ ଦେଖିବେ ଲୋକଙ୍କ କଥା ଛାଡ଼ିଦେବେ, ସବସେ ବଡ଼ ରୋଗ କ୍ୟା କେଙ୍ଗେ ଲୋକ, ସଦାବେଳେ ମନେ ରଖିଥିବ ଫ୍ରେଣ୍ଡ। ଆଉ ଗୋଟେ କଥା, ଏଇଟା ତ ରହିଲା ଅତୀତ କଥା, ଆଉ ଗୋଟେ ରହିଲା ଭବିଷ୍ୟତ କଥା। ତ ଭବିଷ୍ୟତକୁ ନେଇକି ବହୁତ ଲୋକ ଚିନ୍ତା ରହିକି ଡିପ୍ରେସନ୍ରେ ପଳାନ୍ତି। ତ ଭବିଷ୍ୟତ କିଛି ଟେନସନ୍ ନେବାର ନାହିଁ, ଭବିଷ୍ୟତ ତ ଆମେ ଜାଣିନି, ଆମର କାମ କେବଳ କର୍ମ କରିବା, ତ ଭବିଷ୍ୟତ ଆମେ ଦେଖିନେ କ'ଣ ହେବ କ'ଣ ନାହିଁ। ତ ଭବିଷ୍ୟତକୁ ନେଇ ଗୋଟେ ପ୍ରୋଜେକ୍ଟ ତିଆରି କରନ୍ତୁ, ଏତିକି ଦିନ ଭିତରେ ମୁଁ ଏଇଆ କରିବି, ଏତିକି ଦିନ ସେୟା କରିବି, ଯଦି ସେଇଟା ନ ହେଲା ତାହେଲେ ତା ବେସିସ୍ରେ କ'ଣ କରିବି, ତ ତା'ର ବ୍ୟାକ୍ଅପ୍ ପ୍ଲାନ୍ ବି କିଛି ରଖନ୍ତୁ, ତ ପୁରା ଫ୍ୟୁଚର୍ର କ୍ଲାରିଟି ରଖନ୍ତୁ, ଏଇଟା ନହେଲେ ଏଇଟା କରିବି, ଏଇଟା ନହେଲେ କ'ଣ ଅଛି ସେଇଟା କରିଦେବି, ଏମିତି ଭାବିବ, ପୁରା ଯାହା ହେବ ଦେଖାଯିବ, ସେଇଟା ଭାବିକି ଆରାମସେ ଫ୍ୟୁଚର୍ର କିଛି କ୍ଲାରିଟି ରଖନ୍ତୁ, ଫ୍ୟୁଚର୍ ରିଲାକ୍ସରେ ମାନେ କିଛି ପ୍ଲାନିଂ କରନ୍ତୁ। ତ ଡିଟେଲ୍ ଭାବରେ ଏଇଭଳି ଭାବରେ ଆପଣ ଚାଲନ୍ତୁ ଆଗକୁ। ତ ମାଇଣ୍ଡରେ ଯାହା ବି ପ୍ରୋବ୍ଲେମ୍ ରହିଲା ସବୁ ସବୁ ଛାଡ଼ି ଦିଅନ୍ତୁ, ରିଲାକ୍ସରେ ରହିକି କାମ କରନ୍ତୁ, ବିନ୍ଦାସ୍ ରୁହନ୍ତୁ। ତ ସେ ଦୁଇଟା ଡାଇଲଗ୍ ମୋତେ ଶିଖିବାକୁ ପାଇଥିଲେ ଅଜାଙ୍କଠୁ, ମୋ ଅଜା ମୋତେ କହିଥିଲେ ଯେ ଯୋ ହୋଗା ଦେଖା ଯାଏଗା, ଆମର ଥାଏ ଗୋଟେ ହେଲା ଅତୀତ ଆଉ ଗୋଟେ ଭବିଷ୍ୟତ। ତ ଅତୀତକୁ ନେଇକି ଆମେ ସଦାବେଳେ ଟେନସନ୍ରେ ରହିଥାଉ, ଏ ହେଲା ସେ ହେଲା, ଆଉ ଭବିଷ୍ୟତକୁ ନେଇ ଟେନସନ୍ କ'ଣ ହେବ କ'ଣ ନାହିଁ କ'ଣ ନାହିଁ। ତ ମୁଁ ସେଇଟା ଶିଖିବାକୁ ପାଇଥିଲି ତାଙ୍କଠୁ ଯେ ଅତୀତ ଗୋଟେ ଯୋଡ଼ିଏ ଡାଇଲଗ୍ ମନେ ରଖିଥିଲି, ଗୋଟେ ହେଲା ଅତୀତକୁ ନେଇ ସେ କହିଥିଲେ ଯେ ରାତ ଗେଇ ବାଦ ଗେଇ, ସେଇଟା ଯାହା ଗୋଟେ ଯେଉଁଟା ହେଲା ରାତ ଗେଇ ବାଦ ଗେଇ, ସେଇଟା ସବୁବେଳେ ଭାବିବ ଅତୀତ କହୁ, ସେଇଟା ଅତୀତ କଥା ମନେ ପଡ଼ିଲେ ସେ ରାତ ଗେଇ ବାଦ ଗେଇ। ଆଉ ସେକେଣ୍ଡ ଡାଇଲଗ୍ କ'ଣ ନା, ଯୋଗା ଦେଖା ଯାଏଗା ଭବିଷ୍ୟତ, ଭବିଷ୍ୟତ ଯାହା ହେବ ଯୋଗା ଦେଖା ଯାଏଗା, ସେଇ ମୁଡ଼ରେ ରୁହନ୍ତୁ, ହିମତ ରଖନ୍ତୁ ନିଜକୁ, ଯାହା ହେବ ଦେଖାଯିବ, ମୁଁ ଆଗକୁ ବଢ଼ିବି ହିଁ ବଢ଼ିବି, ଯାହା ହେବ ପ୍ରୋବ୍ଲେମ୍ ହେବ ଏଇଟା ହେଲେ ଯାହା ହେବ, ମୁଁ ନିଜକୁ ହିମତ ରଖିକି ଚାଲନ୍ତୁ, ଏଇ କାମଟା କରିବି ଯଦି ପ୍ରୋବ୍ଲେମ୍ ନା ଠିକ୍ ଅଛି, ଆଉ ଗୋଟେ କାମ କରିଦେବି, ସେଇଟା ନହେଲେ ଆଉ ଗୋଟେ କ'ଣ କରିଦେବି, ସେଇଭଳି ଭବିଷ୍ୟତ ପ୍ରତି ରଖନ୍ତୁ, ଏବଂ ଅତୀତକୁ ଯାହା ହେଲା ତାକୁ ପଛ କରିଦିଅନ୍ତୁ, ତାକୁ ଭାବନ୍ତୁ ଯେଉଁ ରାତ ଗେଇ ବାଦ ଗେଇ, ସବୁବେଳେ ଏଇ ଡାଇଲଗ୍ ମନେ ରଖିବେ। ତ
ଆଶା କରୁଛି ଭିଡ଼ିଓଟି ଆପଣ ଭଲ ଲାଗିଥିବ, ତ ଲାଇକ୍ ସେୟାର କମେଣ୍ଟ ନିହାତି ଭାବରେ କରନ୍ତୁ। ନେକ୍ସଟ ଭିଡ଼ିଓରେ ଆପଣ ଯାହା ବି ଲାଇଫ୍ ରିଲେଟେଡ୍ ପ୍ରୋବ୍ଲେମ୍ ରହୁଛି ମୋତେ ମେସେଜ୍ କରିଦିଅନ୍ତୁ, ମୋତେ ଏକ ମେସେଜ୍ କଲେ ମୁଁ ତା ସଲ୍ୟୁସନ୍ ନିହାତି ଭାବରେ ବାହାର କରିବି। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍।